କିଛି ଦିନର ବିରତି ପରେ ପୁଣି କଲବଲ କରିବ ତାତି। ଗତକାଲିଠୁ ରାଜ୍ୟରେ ପାଗ ବଦଳିଥିବା ବେଳେ ଆଜିଠୁ ତାପମାତ୍ରାରେ ବୃଦ୍ଧି ଘଟିବ। ବାତ୍ୟା ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ସ୍ୱାଭାବିକଠାରୁ 3 ରୁ 5 ଡିଗ୍ରୀ ତାପମାତ୍ରା କମିଥିଲା। ଏବେ ଆସନ୍ତା 2 ଦିନ ମଧ୍ୟରେ 3 ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15 ତାରିଖ ବେଳକୁ ସ୍ୱାଭାବିକଠାରୁ ଉପର ମୁହାଁ ହେବ ପାରଦ। ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣରେ ତାପମାତ୍ରା 44 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। 16 ତାରିଖରୁ ରାଜ୍ୟର ଅଧିକାଂଶ ସହରରେ 40 କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ମଧ୍ୟ ରହିଛି। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ବା କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଏଥର ସଅଳ ଆସିବ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବ ମୌସୁମୀ। ଏଥିପାଇଁ ପାଣିପାଗ ଅନୁକୂଳ ରହିଛି। ବିଗତ ବର୍ଷ ଅନୁସାରେ 5 ଦିନ ପୂର୍ବରୁ ହେବ ସକ୍ରିୟ।